মানে ମୁଁ ସୁଭାଷିଷ ଦାସ ଆମେ ଏଠି ଭିଡ଼ିଓ କରିତେ ବାରିପଡ଼ା ଗାଡ଼ି କେମିତି ଆସିছে ଆମେ ଦେଖିବା ଦେଖ ଜୁମ୍ କରୁଛେ ଆପଣଙ୍କୁ ଦେଖାଉଛୁ ଟିକେ ଟିକେ କାହିଁ ଦେଖାଉଛି କାହିଁ ଆମେ ଏଇଟା ଲାଷ୍ଟ ଜୁମ୍ ଏଇଟା ଫଟୋ ଫାଟିଗଲାନି କାଳେ ଆସ ଡରିକି ନାଇଁ ପଳେଇବା ବି ନହେଲେ ମାଡ଼ ଖାଇଯିବ ଫେର ଜୁମ୍ କରୁଛେ ରେ ସେ ଫଟୋ ଡ୍ରାଇଭର କହିବ ବାଣ୍ଡେ ଏମିତି ଗାଡ଼ି ଦେଖିନାହାନ୍ତି ନା ଜମୁନରୁ ଆମେ ଡରିକି ନାଇଁ ଗାଡ଼ି ଆସିନି ଦେଖନ୍ତୁ ଗାଡ଼ି କେମିତି ଆସୁଛୁ ବହୁତ ସ୍ପିଡ଼ର ବାରିପଡ଼ା ସୁପରଫାଷ୍ଟ ଏକ୍ସପ୍ରେସ वन 46 My God! Oh my God! भाग गया